सब्सक्राइब करंतु विपिन बिहारी सामल चैनल को प्रेस करंतु पाखरे थिबा बेल आइकन को जा फळरे प्रतिदिन अपलोड होथिबा आध्यात्मिक कथावस्तु को आपण माने सुनि परिबे। आमे जदि स्थूल जगतर विचार करिबा आपण माने वर्तमान एटी बसी चंदी आमे ठाकुरंक संपर्क कथा होचंदी तंको तनु याकु सत्संग बोली कुआ जाउछि। अच्छा आनंद बाजार रे प्रसाद सेवन करि सल्ला परे आपण पुनि निज निज घर को चली जिवे। स्थूल देहर एटा होजे स्थूल ठिकाणा एठिके आछंती आ गोटे जागा को आपण निज घर को पळिबे। स्थूल देह भीतर थिबा सूक्ष्म आत्मा सी पुनि गोटे अदृश्य सूक्ष्म जागा रु आसीचि हाँ कि नहीं ये पुनि फेरिब गोटे जागा। शरीर वार्धक्य अवस्था प्राप्त होला परे जो निर्दिष्ट संख्यक दिन पाई से मृत्युधाम को आसी थाए जार हिसाब मनुष्य पाखे न थाए तार हिसाब परमात्मा पाखे अच्छे काल हाथ में अच्छे से निर्दिष्ट संख्यक मृत्युरहणी दिन गणना सरीगला परे पिंड छाड़ी आत्मा पलैब। आत्मा शरीर रु बाहरी जीवा मात्रे करेन्ट चलीगले जमी जंत्र अचल हो जाए शरीर रूपी जंत्र अचल हो जाए जीव सब पलटि जाए अन्य जेकोसी जंत्र करेन्ट आसवापर पुणी थे चल आत्मा रूपी करेन्ट आउ फेरे ना से शरीर जंत्र आउ चल ना जो निर्दिष्ट शरीर को छाड़ी जात्मा से शरीर को आ फेर ना बर कर्म अनुसार पुणी आउ गोटे जन्म सीए नब बुझिपारा आउ गोटे नूतन शरीर धारण करके धरापृष्ठ को आत्मा आसे कर्म अनुसार। संसार अन्य कौन सी जंत्र खराब हो गले घर कौन सी कोण से पड़ रही पारे अदरकारी हेले भी बुझिपारा हेले मनीष शरीर रूपी जंत्र अचल हो गले खराब हो गले ये पड़ आउ रही पारे ना या घर हटे दि जाए बुझिपारा अन्य जंत्र गुड़िक चलाउला बेले सी चलुला आम हतादर कले भी दरकार न पड़े भी सी कौटी गोटे पड़ी मनीष शरीर रूपी जंत्र निज इच्छा चलुला कि आम टुलू पंपटा हूँ फ्रिजटा हूँ सीटा निज इच्छा चले ना आम चलैले चले आम चलैले सी चले उभय जंत्र प्रकृति संगृहित उपादान द्वारा तैयारी थाए अन्य जंत्र अचल ही पड़ी रही से दुर्गंध बाहर ना मनुष्य शरीर पड़ी रही पचिजी सढ़ीजी से दुर्गंध बाहर तेना मुंड झाड़ तुंड मारी कठोर परिश्रम करज घर खूब समय बाहर कर दि जाए अल्प समय भितर बुझिपारा कोटिपति दिन मजुरी होता एम एल एमपी होता राष्ट्रपति प्रधानमंत्री समस्त गोटे प्रकार परिणति बंची बेले पद पदवीर परिचय भिन्न मरीगला समस्त गोटे प्रकार परिणति समस्ते श्मशान को जीवे सेठे समस्ते समान तेणु ता ना हूँ श्मशान बुझिपाल बंची पर्यंत मुमक प्रधान समक साहू अमक पटनायक समक सामंत राय बुझिपाल बास्तव रहा कहार परिचय नुहे जे मु पचार आपण किए आपण कह गौतम मिश्र मु कौन आपण ना पचारे कि पचारे आपण किए जड़े कहले आज सका घास काटू काटू दारे मो हाथा कटि जाइए हाथ कटि जा सी कटिगले सी कौन हाथ कि गोटे हाथटे अच्छी कितु सी हाथ नुहे सेमती हाथ भली समस्त ना गोटे गोटे अच्छी सी कौन ना किए तो सी किए शरीर भितर जी थी कहते या मो शर्ट या मो घर या मो गाड़ी या मो ना से होती सीए बुझिपारा सीए ना नुहे कि सार्ट नुहे कि हाथ नुहे तेरे किए अच्छी तुंड कथा कहे आखि देखुचे आउ गोटे प्रकार परिचय परिचित हमें व्यक्ति मैंने संसार में गोटे अफिस् को आप हठात करेंगे पचारिदे क्या देखिले कह आप किए कह मुठाकर पूरा सिनियर क्लर्क मत चिन्ह न यहाँ पदवी ना सीए कौन कौज पदवी पदवी को सी परिचय भाविक कहते ना अच्छा ता पूर्व से जूनियर क्लर्क थी कि ना अच्छा जूनियर क्लर्क थिला बेले से सही व्यक्ति थिले ना अलग व्यक्ति थिले से गोटे व्यक्ति ना तो पदवीटा चेंज हो ना प्रमोशन पाई सीनियर क्लर्क हेला से व्यक्ति जूनियर क्लर्क थिला बेले से व्यक्ति पदवीर परिवर्तनटा हेछि। अच्छा पदवीर परिवर्तन हला ना व्यक्तिर परिवर्तन हला पदवी पदवीटा ना तेबे पदवीटा तांकर परिचय किपरि हबो जे पदवीटा परिचय हो जार परिवर्तन नाही ताहा हेउछि परिचय व्यक्ति अलग व्यक्तिर पदवी अलग तेरे आपण किए कहतु जड़े उत्तर देने मुझे बंगा बंगा गोटे अंचल बासीदा ना
ପୂର୍ବଜନ୍ମରେ ସେ ବିହାରୀ ଥାଇପାରନ୍ତି କି ତା ପରଜନ୍ମରେ ସେ ଗୁଜୁରାଟି ହେଇପାରନ୍ତି, ହଁ କି ନାହିଁ? ତେଣୁ ଶରୀରର ପରିଚୟ ଯେହେତୁ ବଦଳିଯାଏ, ତେଣୁ ଆମର ପରିଚୟ ନାମ ନୁହେଁ, ପଦବୀ ନୁହେଁ, ଓଡ଼ିଆ ନୁହେଁ କି ବଙ୍ଗାଳୀ ନୁହେଁ କି ବିହାରୀ ନୁହେଁ, ଆମର ପରିଚୟ ହେଲା ଆମେ ହେଉଛେ ଅପରିବର୍ତ୍ତନୀୟ ଅଜର ଅମର ଶୁଦ୍ଧ ଆତ୍ମା, ବୁଝିଲା? ଆତ୍ମା ପୁଣି ପରମାତ୍ମାଙ୍କର ଅଂଶ, ମମେ ବାସ ଜୀବ ଲୋକେ ଜୀବଭୂତ ସନାତନ। ପରମାତ୍ମାଙ୍କର ପରିଚୟରେ ମଣିଷ ପରିଚିତ ହେବାକୁ ଚାହୁଁନାହିଁ ବୋଲି ମୁଁ ଅମକ ପ୍ରଧାନ ଅମକ ସମଙ୍କ ସାମନ୍ତରାୟ, ବୁଝିପାରିଲ ନା? ପରମାତ୍ମାଙ୍କ ପରିଚୟରେ ଇଏ ପରିଚିତ ହେବାକୁ ଚାହୁଁନାହିଁ। ସଂସାରର ଭୌତିକ ତତ୍ତ୍ୱରେ ନିର୍ମିତ ମାଟିର ଶରୀରକୁ ନିଜ ପରିଚୟ ବୋଲି ସେ ମାନିଯାଇଛି, ତେଣୁ ସୁଖ ଦୁଃଖରେ ବସିଭୂତ ହେଉଛି ଆଉ କ'ଣ? ପରମାତ୍ମାଙ୍କୁ ଅନୁସନ୍ଧାନ ନ କରି ସୌଖୀନ ବସ୍ତୁ ସନ୍ଧାନରେ ସେ ଲାଗି ପଡ଼ିଛି, ତେଣୁ ସୁଖୀ ହେଇପାରୁନି ଆଉ କ'ଣ? କାହିଁକି ନା ଜାଗତିକ ବସ୍ତୁରେ ତ ସୁଖ ନାହିଁ, ଆଉ ସେ ସୁଖ ପାଇବ କେଉଁଠୁ? ମଦ ନିଶାରେ ଜଣେ ଶୀତରାତିରେ ନୂଆବନ୍ଧ ହୁଡ଼ାରେ ଶୀତରାତିରେ ଶୋଇଥିବେ, ଆଉ ଜଣେ ଲୋକ କହିବେ ବାବା ଯାଉନ ଘରେ ଶୋଇବ, ରାଜ ମୁଁ ଘରେ ବା ଶୋଇଛି, ବୁଝିପାରିଲ ନା? ମାନେ ସିଏ ବାହାରେ ଶୋଇଛନ୍ତି ଶୀତରାତିଟା, ସେ ଭାବୁଛନ୍ତି ମୋ ଘର ଭିତରେ ମୁଁ ଖଟରେ ଶୋଇଛି। ସେ ଅନ୍ୟ କହୁଛନ୍ତି ତୁ ମୂର୍ଖଟା କିରେ, ତତେ ଦେଖାଯାଉନି, ମୁଁ ବା ଶୋଇଛି ଖଟରେ, ତୋର କ'ଣ କଲା, ମୋତେ କାହିଁ ଉଠଉଛୁ? ଦୁହିଁଙ୍କ ଭିତରେ ପ୍ରକୃତରେ ମୂର୍ଖ କିଏ ମୋତେ କୁହ? ଏଇଭଳି ଭୌତିକ ବସ୍ତୁ ସଂଗ୍ରହ କରି ଟାଉନରେ ଜାଗା କିଣି ବଡ଼ କୋଠା କରିଥିବା ଲୋକ, ଦାମିକା ଗାଡ଼ି ଚଢ଼ୁଥିବା ଲୋକ ଅହଂକାର ନିଶାରେ ମଦୁଆ ପରି ନିଜକୁ ସୁଖୀ ବୋଲି ଭାବୁଛି। ସେ ପ୍ରକୃତରେ ଦାଣ୍ଡଟାରେ ଶୋଇଛି, ହୁଡ଼ାଟାରେ ଶୋଇଛି, କିନ୍ତୁ ସେ ଅଜ୍ଞାନତାରେ ନିଶାରେ କହୁଛି ମୁଁ ଘରେ ଶୋଇଛି ବୋଲି। ସେମିତି ଲୋକ ଅହଂକାର ନିଶାରେ, ଅଭିମାନ ସ୍ୱାଭିମାନ ଏଇ ନିଶାରେ ସେ ନିଜକୁ ସୁଖୀ ବୋଲି ଭାବୁଛନ୍ତି ଗାଡ଼ି ଘୋଡ଼ା ଚଢ଼ିକିରି, ହେଲେ ବାସ୍ତବରେ ସେ ସୁଖୀ ନୁହନ୍ତି। ସୁଖ ପଛରେ ଦୌଡ଼ି ଦୌଡ଼ି ଏ ସଂସାରର କୌଣସି ବ୍ୟକ୍ତି ପ୍ରକୃତ ସୁଖ ପାଇପାରି ନାହିଁ। ବହୁତ ଲୋକ ଫିଲ୍ମ ଷ୍ଟାର ମାନେ ଆତ୍ମହତ୍ୟା କରୁଛନ୍ତି କି ନାହିଁ? ଆଚ୍ଛା ତାଙ୍କ ପାଖରେ ଅଭାବ କ'ଣ? ସେଥିରେ ସୁଖ ନାହିଁ। ଦୁନିଆରେ ଦୁଇ ଜଣ ସୁଖୀ କେବଳ, ଜଣେ ହେଲେ ମହାପୁରୁଷ, ଆଉ ଜଣେ ହେଲେ ପାଗଳ। ମହାପୁରୁଷ ବୈରାଗୀ, ତାଙ୍କର ବେଶୀ କିଛି ଦରକାର ପଡ଼େ ନାହିଁ, ସେ ଅଳ୍ପକେ ସନ୍ତୁଷ୍ଟ, ପାଇଲେ ଖୁସି, ନ ପାଇଲେ ବି ତାଙ୍କର ଦୁଃଖ ନାହିଁ, ସେଇଥିପାଇଁ ସେ ହେଉଛନ୍ତି ସୁଖୀ। ଆଉ ପାଗଳକୁ ତ ସୁଖ ଦୁଃଖର ପ୍ରଭେଦ ଜଣା ନାହିଁ ଆଉ କ'ଣ, ସେଇଥିପାଇଁ ସେ ସୁଖୀ। ଆଉ ଖାଇବାକୁ ନ ପାଇଲେ ବି ପାଗଳର ପେଟ ଗରମ ହୁଏ କି? ଔଷଧ ଖାଏ? ତେଣୁ ଯେଉଁମାନେ ସଂସାର ସୁଖ ପାଇବା ପାଇଁ ପାଗଳ ହୋଇ ଟଙ୍କା ରୋଜଗାର କରୁଛନ୍ତି, ସେମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇକରି ସେ ସୁଖ ପାଇପାରୁନାହାନ୍ତି। ଏଥିରୁ ଜଣାପଡ଼ିଲା ଯେ ଏ ସଂସାରରେ ଶରୀରକୁ ସୁଖ ଦେବା ପାଇଁ ପ୍ରାୟ ସମସ୍ତେ ବିଷୟ ପଛରେ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି, ଆତ୍ମାର ପ୍ରୟୋଜନ କ'ଣ ସେମାନେ ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ। ଆତ୍ମାର ପ୍ରୟୋଜନୀୟ ଜିନିଷଟା କ'ଣ ସେ ବଜାରରୁ ଖୋଜି ଖୋଜି କିଣନ୍ତି ନାହିଁ। ତାଙ୍କ ଦେହ ପାଇଁ ଯେଉଁଟା, ଏଇ ସେଣ୍ଟଟା ମୁଁ ମାରେ, ଏଇ ପରଫ୍ୟୁମ୍ର ଦରକାର, ଏ ଦୋକାନରେ ନ ମିଳିଲେ ଆଉ ଗୋଟେ ଦୋକାନ, ସେ ଦୋକାନରେ ମିଳିଲେ ଆଉ ଗୋଟେ ଦୋକାନ ଖୋଜି ଖୋଜି ଯିବେ, କିନ୍ତୁ ଆତ୍ମାର ପ୍ରୟୋଜନ କ'ଣ? ତେଣୁ ଜୀବନରେ ତାଙ୍କର ଆନନ୍ଦ ନାହିଁ ଆଉ କ'ଣ। ମାଛକୁ ପାଣିରୁ ବାହାର କରି ଆଣିବ, କହିବ ମୁଁ ତତେ ଏସି ଘରେ ରଖିବି, ଚାଓମିନ ଖା, ମଞ୍ଚୁରିଆନ ଖା, ଖୁସି ହେବ ସିଏ? କଡ଼ା ଚାହା ପିଇ, କଫି ପିଇ, ମାଛକୁ ପଚାରିବ ତତେ ଆନନ୍ଦ କେଉଁଥିରେ ମିଳେ, ସେ କହିବ ମୋତେ ପାଣିରେ ଛାଡ଼ିଦିଅ, ତା ଛଡ଼ା ମୋତେ କିଛି ଆନନ୍ଦ ନାହିଁ, ମୋତେ ପାଣିରେ ଶୀଘ୍ର ଛାଡ଼ିଦିଅ। ସେମିତି ମଣିଷ ଦେହରେ ଆତ୍ମା ଅଛି, ବୁଝିପାରିଲ ନା? ମଣିଷ କହୁଛି ମୋ ଝିଅ ବାଙ୍ଗାଲୋରରେ ଅଛି, ଚାଲ ଯିବା ଟିକେ ସହରଟା ବୁଲି ଆସିବା, ମୋ ପୁଅ ହାଇଦ୍ରାବାଦରେ ଅଛି, ଆତ୍ମା ମୋ ଦେହ ଭିତରେ ତୁ ଅଛୁ, ଚାଲ କୁତୁବ ମିନାର ଦେଖିକିରି ଆସିବୁ। କିରେ ଆତ୍ମା ସେଇଟା କ'ଣ ଚାହୁଁଛି? ତୁ ଚାହୁଁଛୁ ବୋଲି ଧରିକି ଯାଉଛୁ ନା, ଆଉ ଦୈବ ଦୌଡ଼ି ମଣିଷ ଗାଈ ଜାଣି କେଉଁଟାରି ତେଣିକି ଯାଏ, ଏହାର ବିଚାରଧାରା ଅଲଗା ଯେ, ମାନେ ଗାଈ ବେକରେ ଦୌଡ଼ି ବନ୍ଧା ହେଇଛି, ଗାଈ ଯୁଆଡ଼େ ଯାଉଛି ଦୌଡ଼ିଟା ସିଆଡ଼େ ଯାଉଛି, ବୁଝିପାରିଲ ନା କଥା? ଆଉ ତେଣୁ ବ୍ୟକ୍ତି ଯୁଆଡ଼େ ଯାଉଛି ଆତ୍ମା ତା ସାଥିରେ ଯାଉଛି, ଆଉ କ'ଣ ଭୁଲ ବାଟରେ ଯାଇକି ରେଜଲ୍ଟଟା ଭଲ ଖୋଜୁଛନ୍ତି, ତେଣୁ ମଣିଷମାନେ ପାଉନାହାନ୍ତି, ଜୀବନରେ ଆନନ୍ଦ ତାଙ୍କର ନାହିଁ। ଜନ୍ମ ଜନ୍ମାନ୍ତର ଧରି ଏଇ ମଣିଷ ଆତ୍ମାକୁ ଦୁଃଖ ଦେଇ ଚାଲିଛି। ଆତ୍ମା ଅନାଦି, ଆତ୍ମାର ମୃତ୍ୟୁ ନାହିଁ, ହେଲେ ଜୀବ ଶରୀର ଭିତରେ ଥାଇକିରି ଅନନ୍ତ କାଳ ଧରି ସେ ବିଷାଦ ପାଇ ଆସୁଛି, ବୁଝିପାରିଲ? ଆତ୍ମାର ଯେଉଁଟା ଦରକାର ଆମେ ତାକୁ ଦେଇପାରୁ ନାହାନ୍ତି, ଆତ୍ମା ପାଇଁ କେହି ଚିନ୍ତିତ ହେଉନାହାନ୍ତି, ଆଉ ଶରୀର ପାଇଁ ସମସ୍ତେ ଚିନ୍ତିତ, ପରମାତ୍ମାଙ୍କୁ ନିଜର ବୋଲି ଭାବୁନାହାନ୍ତି। ଏ ଜନ୍ମରେ ଯିଏ ମା ବାପା ସ୍ତ୍ରୀ ପୁତ୍ର କନ୍ୟା ବନ୍ଧୁବାନ୍ଧବ ତାଙ୍କରି କଥା ଭାବି ଭାବି ଜୀବନର ସବୁ ସମୟ ବିତେଇ ଦେଉଛନ୍ତି। ଆଜି ମାମୁଁ ପୁଅର ଦେହ ଖରାପ, ସିଏ ଡାକିଲେ ସେଠିକି ଗଲେ, କାଲି ପିଉସୀ ପୁଅର ବାହାଘର ସେଠିକି ଗଲେ, କିନ୍ତୁ ସତ୍ସଙ୍ଗ କେବେ କରିନାହାନ୍ତି, ବୁଝିପାରିଲ ନା? ସମୟ ବିତି ଦେଉଛନ୍ତି। ଏ ଜନ୍ମରେ ଯିଏ ବାପା ମା ହେଇଛନ୍ତି, ପରଜନ୍ମକୁ ସେମାନେ ବାପା ମା ହେଇଥିବେ ବୋଲି କିଛି ମାନେ ଅଛି? ଏ ଜନ୍ମରେ ଯିଏ ତୁମର ପୁଅ ଝିଅ, ପରଜନ୍ମରେ ସେମାନେ ତୁମର ପୁଅ ଝିଅ ହେଇକି ଆସିବେ ବୋଲି ପୁଣି ଥରେ ମାନେ ଅଛି? ତମେ ଜନ୍ମ ହବ,
किंतु परमात्मा सबु जन्म रे तुमर पिता माता होई कि रहिचंती रहिथिबे ए जन्म रे जे तुमर प्रिय परिजन होई अछंती पर जन्म रे मन पकाई परबो ताको कि देखि करि चिन्हि परबो कि पर जन्म रे मते कहू ना ए जन्म रे तमे पूर्व जन्म रे तुमर मां बापा के चिन्हि परजो ना आ ताको जदि पूर्व जन्म रो माँ बापा बोली चिन्हिकी कह मत पूर्व जन्म भल पैंट सार्ट दे जन्म भी मत दि ना मुझ गोड़ घसी दे तुम्हें मो गोड़ घसी दि मुझक सेवा दे तुम्हें सेवा फेराओ हम कि पूर्व जन्म कथा भगवान आमको मन पक तो भल हाँ ना बिलकुल भल हाँ कहीं बर बेस खराब हम पूर्व जन्म कथ मन पड़गले बहुत असुविधा हम जीवन बाधाप्राप्त हो ए जन्म रे तुमर दुई जन मां बापा मन कर तुमर पूर्व जन्म रो मां बापा तुमको चिन्ह देले कि तुमे ताकु चिन्ह देलो जदि स्नेह ममता भितरे उद्रेक हैला तांको पई कर्तव्य संपादन करि परिबो तांको सेवा दै परिबो दुई दुई चारि हे गेलो फनी ने चारि हे गेलो ना मनुष्य एते स्वार्थ पर जे ए कलि युग रे ए जन्म रो मां बापा को बा खाइबा को दउ नांती कि सेवा दउ नांती पूर्व जन्म रो मां बापा को खाइबा को देबे जति कि पाप अर्जन करुचंती ताठु डबल पाप अर्जन करिवे बुझिबलो ए जन्म रे तुमर किए स्त्री तुम पूर्व जन्म स्त्री को मन कर तुम चिन्ह दल ए स्त्री तुमको घरे बास दब ना संसार एपट सेपट होनी ना तेणु कथा है कौन पूर्व जन्म रे कहा सहित शत्रुता थी ए जन्म रे तुम जदि सी ज्वाई हो तुम्हें तुम झी को बाहर कर हठात कर पूर्व जन्म कथा मन पड़ा अरे ये मोर शत्रु थी मत विष दे मारिदी ज्वाई पाखे भल पाइबा रे मत भुजाली पेली आमे दुई वर्ष तले किए कौन कही से कथाटा को मन रखी प्रतिहिंसा पराण हो जाऊ ना कड़ा कथा मत कही शाशुर बो सहित पंदर दिन जाए कथा हो नणंद घर को भाउज बिलकुल जाऊ ना कौन पाई मत एम कड़ा कथा से कही घर को जीवि ना तेब पूर्व जन्म कथा मन रही ए जन्म कथा जब मन रोचे आम आम मानव धर्म पालन कर अहिंसा परम धर्म पालन आम द्वारा हो पार गोटे जन्मर बाद बिवाद को आम मृत्यु पर्यंत मन रखिकी टेनसन रोचान पूर्व जन्म कथा मन रही विश्व भ्रतृत्व भावनाटा खंडन हो मन रु धर्म संप्रदाय संप्रदाय भितर मनातर मतांतर लग रही कि ना आ साधारण लोकर जदि पूर्व जन्म कथा मन राली गंडगोल हेनी प्रति साहि पुलिस स्टेसन दरकार पड़ो हाँ कि ना ये जमीटा पूर्व जन्म मोर थी तू कौन ए जन्म तार मालिक होचु मारपिट हम आ तेणु यही जन्म रे मोर स्त्री रंग कला आर जन्म स्त्रीटा मोर सुंदरी तेणु सी आउ जन स्त्री होते हैं लड़े करवा एक सी मोर पूर्व जन्म स्त्री थी तुम्हें झाड़ सी मो पाखे रसुविधा हेनी ना तेना कहार तात्पर्य है कौन कि तेणु ईश्वर जहा करती प्राणीर मंगलपाई बोली कहुई ईश्वर तक सृष्टिपाई जो व्यवस्था करमें ताक मानि ना दरकार से व्यवस्था भितर आम जीवन को अतिवाहित करवा उचित बुझिपारा पूर्व जन्म हिसाब किताब आम पाखे कह रही भी भल बुझेगा तार हिसाब से जनक पाखे रहू जी कि कर्म अनुसार जीव को समय अनुसार फल दौंट ए जीवन जात्रा केमी समाप्त हे से समस्ते प्रयत्न करने दरकार जदिवा जगत कल्याण पर ईश्वर निर्देश धरापृष्ठ को सत्पुत्र हो बारंबार आसवाक पड़े कि कैवल्य मंडल जोगी मन ऋषि मानक तेरे आनंद पाइबा प्रचेषा लग रहा दरकार बुझिपार ना जीवन रिछ लाभ ना भूल रास्त तुम जब भल खोज तुमको मिल किए तेना जन्म जन्म बीती गला भूल रास्त कौन चून पा कि घाटिक मंथन कर लहुणी बाहर घी बाहर बाहर कि क्षीर घाटिले तार परिणति मंथन कले लहुणी बाहर कि घी पाइब तेणु निजर भूल को बुझीगले एक प्रकार कल्याण हुए जीवर हाँ कि ना मु भूल कर आसी बोली आज पर्यंत जापर जीए से ठीक रास्ता को जाई धरव ना ए संसार रे बहुत लोग पूरा भूलटा को ठीक बोली भावुंटे भूलटा को ठीक कर भाविदे जन्म जन्मांतर बीती जाऊा भूलटा को ठीक भावार कारण कौन जान निजक मनीष निज शरीर बोली भावुच्छ भितर थी आत्मा संपर्क से चिंता करूना तेणु शरीरटा को मुझे भावि दूँ शरीर सुख से बहुत द्रव्य किणिकी पैसा खर्च कर घर से रुंड कर शरीर को जमी सुख मिल बुझिपार कि मटीर शरीर दिन मटी में मिशिज कि ना हाँ मटीर शरीर जहाँ द्रव्य रुंड कर घर रखीज मरीगला धरिकी जापर मनुष्य शरीर मटी में मिशिजाए कहीं भाई पानी रे चीनी तो मिशि जाए लुण भी मिशि जाए गोड़ी पथर तो मिसे ना जड़ रड़ मिशि जाए
ହେଲେ ଶ୍ରେଷ୍ଠ ଜୀବ ମଣିଷର ଶରୀର ମାଟିରେ ମିଳିଯାଏ କାହିଁକି ଭାଇ? ମଣିଷ ଶରୀରଟାକୁ ମାଟିର ଶରୀର ବୋଲି କୁହାଯାଏ। ଆଜ୍ଞା, ମନୁଷ୍ୟ ଶରୀର କେଉଁଥିରେ ତିଆରି ହେଇଛି କି? ମାଟି ଶରୀରଟା, ମାଟିର ଶରୀର। ସମସ୍ତେ କହନ୍ତିନି କି ସେ ହିନ୍ଦୀ ଗୀତଟା ଶୁଣିଥିବ, ଏକ ଦିନ ବିକି ଯାଏଗା ମାଟି କେ ମୋଲ, ଶୁଣିନ? ବନମାଳୀ ଦାସଙ୍କର ଲେଖା ଗୋଟେ ଭଜନ, ମ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ ଦେଖୁ ଦେଖୁ ଛୁଟି ଯିବ ଏ ତୋ ମାଟି ଘଟରେ, ଶୁଣିଛ ନା? ଆଜ୍ଞା। ତେଣୁ ମାଟି ଘଟ ବୋଲି କୁହାଯାଇଛି ନା। ଠାକୁର ବି ଗୋଟେ ବାଣୀ ଦେଇନାହାନ୍ତି ଆମର ଚରମରେ, ମାଟିରେ ମିଶିବ ମାଟି ମଣିଷ, ନିଜକୁ କହୁଛି ଜ୍ଞାନ ଗଣେଶ। ମାଟିରେ ଦିନେ ମିଶିଯିବ, ନିଜକୁ ଗର୍ବ ଅହଙ୍କାରରେ କହୁଛି ମୁଁ ହଉଛି ଗଣେଶ, ମାନେ ଭାରି ଜ୍ଞାନୀ, ବୁଝିପାରିଲା? ଏ ଶରୀରକୁ ମାଟି ଘଟ ବୋଲି କୁହାଯାଏ। ମାଟି ଘଟ ମାଟିରେ ମିଶିଯାଏ ଆଉ କ'ଣ, ଯିଏ ଯେଉଁଠୁ ଆସିଥାଏ ସେଇଠି ପୁଣି ଲୀନ ହେଇଯାଏ ଆଉ। ସେଇଥିପାଇଁ ମାଟିର ଶରୀରଟା ମାଟିରେ ମିଶିଯାଏ, ବୁଝିପାରୁଛ ନା କଥା? ଏ ଶରୀର କ'ଣ କେବଳ ମାଟିରେ ତିଆରି କି? ନାଇଁ, କେବଳ ମାଟିରେ ନୁହେଁ, ଶରୀରଟା କେବଳ ମାଟିରେ ତିଆରି ହେଇନି। ପିଣ୍ଡ ବ୍ରହ୍ମାଣ୍ଡ ନିର୍ମାଣ ପାଇଁ ମାଟି ଗୋଟିଏ ପ୍ରଧାନ ଉପାଦାନ, ମୁଖ୍ୟ ଏଲିମେଣ୍ଟ, ବୁଝିପାରୁଛ ନା? ଆମ ଓଡ଼ିଶାରେ ଯେଉଁ ପୂଜା ପାର୍ବଣ ଅନୁଷ୍ଠିତ ହେଉଛି, ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା ହେଉଛି, ମାଟିର ମୂର୍ତ୍ତି କେଉଁ କେଉଁ ଉପାଦାନରେ ତିଆରି ହେଉଛି କି? ମାଟି, ପାଣି, ଛଣ, ସୁତୁଲି ଯୋଡ଼ା, ରସି, କାଠ, ରଙ୍ଗ, ତୁଳି, ଏଗୁଡ଼ାକ ପୁଣି କାରିଗରଟେ ଦରକାର, ପାଣି ମିଶୁଛି ସେଥିରେ ମାଟିରେ, ସବୁ ମିଶିକରି ହୁଏ ବୋଲି ତାକୁ କୁହାଯାଏ କ'ଣ, ମାଟି ମୂର୍ତ୍ତି କୁହାଯାଏ, ମୃଣ୍ମୟୀ ମୂର୍ତ୍ତି ବୋଲି କୁହାଯାଏ। କ'ଣ ପାଇଁ କୁହାଯାଏ ନା, ବେଶୀ ଉପାଦାନଟା ମିଳେ ମାଟି, ସେଥିରେ ମୂର୍ତ୍ତିଟା ତିଆରି ହୁଏ, ସେଥିରେ ବେଶୀ କେଉଁଟା ୟୁଜ୍ ହୁଏ? ମାଟିଟା, ମାଟି ଉପାଦାନଟା ସେଥିରେ ବେଶୀ ବ୍ୟବହାର ହେଇଥାଏ, ତେଣୁ ତାକୁ ମାଟି ମୂର୍ତ୍ତି କହନ୍ତି। ଆଉ କ'ଣ, ଜୀବ ଶରୀର ସେମିତି 25 ତତ୍ତ୍ୱ ବା ଉପାଦାନରେ ତିଆରି ହେଇଛି। ଆମର ଭାଗବତ ଆଦି ସବୁଥିରେ ସେଗୁଡ଼ା ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚତନ ମାତ୍ରା, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଆତ୍ମା, ତାପରେ ପଞ୍ଚଭୂତ, ମାଟି, ପାଣି, ବାୟୁ, ଆକାଶ, ଅଗ୍ନି, ବୁଝିପାରୁଛ? ଏ ସମସ୍ତ ତତ୍ତ୍ୱ ବା ଉପାଦାନର ଅସ୍ତିତ୍ୱ ଅଛି, ହେଲେ ଏସବୁ ଗୁଡ଼ାକ ଦେଖି ହୁଏନି କି ଛୁଇଁ ହୁଏନି, ବୁଝିପାରିଲା? ସ୍ଥୂଳ ଶରୀରଟା, ସ୍ଥୂଳ ତତ୍ତ୍ୱଟା ହେଉଛି ମାଟି, ସେଇଟା ଦେଖାଯାଉଛି ଶରୀରଟା, ଆମର ଯେଉଁ ଦେଖାଯାଉଛି ଶରୀରଟା, କ'ଣଟାକୁ ତୁମେ ଦେଖି, ମନକୁ ଦେଖିପାରୁଛ? ନା ନା, ବୁଦ୍ଧିକି ଦେଖିପାରୁଛ? ସବୁ ଉପାଦାନରେ ଶରୀର ନିର୍ମାଣ ହୋଇଥିଲେ ମଧ୍ୟ ଶରୀରକୁ ଦୃଶ୍ୟମାନ କରାଉଛି କିଏ? ମାଟି ତତ୍ତ୍ୱଟା ନା। ଆଉ ମାଟିକୁ ଦେଖି ହବ ପୁଣି ଛୁଇଁ ହବ, କଥା ଆଲୋଚନା କଲେ ତ ବିସ୍ତାରିତ ହେଇଯିବ, ଯେଉଁ ପଞ୍ଚଭୂତର ମାନେ 25 ତତ୍ତ୍ୱର କଥା ନା। ସର୍ଟକଟ୍ରେ ଖାଲି କହୁଛି ଯେ ବ୍ରହ୍ମଙ୍କର ଇଚ୍ଛାରୁ ଏ ସୃଷ୍ଟିଟା ନିର୍ମାଣ ହେଲା। ବ୍ରହ୍ମଙ୍କର ଇଚ୍ଛା ତରଙ୍ଗ ଅଣୁ ପରମାଣୁ ରୂପରେ ସର୍ବତ୍ର ଦିଗ ବିଦିଗ ବିସ୍ତୃତ ହେଇଗଲେ, ବ୍ରହ୍ମ ବ୍ୟକ୍ତ ହେଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ରୂପରେ। ଏହା ହିଁ ଅବ୍ୟକ୍ତର ବ୍ରହ୍ମଙ୍କର ପ୍ରଥମ ସ୍ଥୂଳ ଅଭିବ୍ୟକ୍ତି, ବୁଝିପାରୁଛ ନା? ବ୍ରହ୍ମ ଏବଂ ଶୂନ୍ୟ ସହିତ ଇଚ୍ଛାଶକ୍ତିର ମିଳନରୁ ବାୟୁର ସୃଷ୍ଟି ହେଲା। ବ୍ରହ୍ମ ଆକାଶ ଆଉ ବାୟୁ ସହିତ ଇଚ୍ଛାଶକ୍ତିର ମିଳନରୁ ତେଜ ବା ଅଗ୍ନିର ସୃଷ୍ଟି ହେଲା। ବ୍ରହ୍ମ ଆକାଶ ପବନ ଅଗ୍ନି ସହିତ ଇଚ୍ଛାଶକ୍ତିର ମିଳନରୁ ଜଳର ସୃଷ୍ଟି ହେଲା। ତାପରେ ସମସ୍ତଙ୍କର ମିଳନରୁ ମାଟିର ସୃଷ୍ଟି ହେଲା ଆଉ କ'ଣ, ବୁଝିପାରୁଛ? ପଞ୍ଚ ମହାଭୂତ ପୁଣି କାରଣ ଜଗତରେ ଅବ୍ୟକ୍ତ ଅବସ୍ଥାରେ ରହିଲେ, ସୃଷ୍ଟି ତତ୍ତ୍ୱ ଭାରି ଗହନ ପାଠ ଯାଇ, ପୁଣି ଏମାନେ ପଞ୍ଚ ତନ୍ମାତ୍ରା ରୂପରେ ଓଙ୍କାର ମଣ୍ଡଳରେ ବିଦ୍ୟମାନ ହେଲେ, ଚରମରେ ସବୁ ଅଛି ପଢ଼ିଲେ ଜାଣିବି। ତାପରେ ଏ ଯେଉଁ ଶକଟାକ୍ଷ ମଣ୍ଡଳ ବା ଆମେ ଯେଉଁ ସ୍ଥୂଳ ଜଗତରେ ଅଛନ୍ତି, ଏଥିରେ ପଞ୍ଚଭୂତଟା ପ୍ରକାଶିତ ହେଲା ତା ପରବର୍ତ୍ତୀ ଅବସ୍ଥାରେ, ବୁଝିପାରୁଛ? କ୍ରମଶଃ ଅବ୍ୟକ୍ତ ବ୍ରହ୍ମଙ୍କର ସ୍ୱ ଇଚ୍ଛା ମତେ ରାସାୟନିକ ପ୍ରକ୍ରିୟାରୁ ଧରାଧାମରେ ଜୀବକୋଷର ସୃଷ୍ଟି ହେଲା। ଏବେ ତ 84 ଜୋନି 56 ପ୍ରାଣୀ ଜଗତର ଆଲୋଚନା ବଢ଼େଇଲେ ସେ ବହୁତ ବଢ଼ିଯିବ, ଏଗୁଡ଼ାକ ଭାରି କିଟିମିଟିଆ ପାଠ, ବୁଝିପାରିଲେ ଅବଶ୍ୟ ଭଲ ଲାଗେ, ତେଣୁ ମୁଁ ସେଗୁଡ଼ାକ ଆଉ କହୁନି। ଯେ ଗୋଟେ କଥାକୁ ଲକ୍ଷ୍ୟ କରିବ, ପଞ୍ଚଭୂତକୁ ଛାଡ଼ିଦେଲେ ପଞ୍ଚକର୍ମେନ୍ଦ୍ରିୟ ହେଲା କିଏ? ହାତ, ପାଦ, ଲିଙ୍ଗ, ଗୁହ୍ୟ, ପାଟି। ପଞ୍ଚ ଜ୍ଞାନେନ୍ଦ୍ରିୟ କିଏ ହେଲା? ଆଖି, କାନ, ନାକ, ଜିଭ, ଚର୍ମ। ଏମାନେ ସବୁ ଦୃଶ୍ୟମାନ ଦେଖାଯାଉଛନ୍ତି, ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ, ଇଏ ହେଲା ପଞ୍ଚତନ ମାତ୍ରା। ରୂପକୁ ଦେଖି ହୁଏ, ଶବ୍ଦକୁ ଶୁଣି ହୁଏ, ରସକୁ ଚାଖି ହୁଏ, ଗନ୍ଧକୁ ଶୁଙ୍ଘି ହୁଏ, ସ୍ପର୍ଶକୁ ଅନୁଭବ କରି ହୁଏ। ଆଚ୍ଛା, ଆଖି ଦେଖାଯାଉଥିବା ଶରୀର ଯେଉଁ ସ୍ଥୂଳ କଳେବର ମୋଟାମୋଟି ଭାବରେ କେଉଁଥିରେ ତିଆରି ହେଇଛି ଯେଉଁଟା ଦେଖାଯାଉଛି ଆଗକୁ ଆଖିକି? ପଞ୍ଚଭୂତ ମଧ୍ୟରୁ ସେ ଶରୀରଟା କାହାର ଅଂଶ? ମାନେଟା ବୁଝିହେଲାନି ବୋଧେ? ହାତଟା ଦେଖାଯାଉଛି, ଗୋଡ଼ଟା ଦେଖାଯାଉଛି, ଯାହା ଦେଖାଯାଉଛି ପଞ୍ଚଭୂତ ମଧ୍ୟରୁ କେଉଁ ଭୂତରେ ବା କେଉଁ ଉପାଦାନରେ ହାତ ଗୋଡ଼ ତିଆରି ହେଇଛି? ଆଉ ଟିକେ ବିସ୍ତାରିତ କଲେ ବୁଝିହେବ। ଶୁଣ, ପଞ୍ଚଭୂତ ମଧ୍ୟରୁ ଆମ ଶରୀରରେ ଅଗ୍ନିର ଅଂଶ କ'ଣ କ'ଣ ସବୁ କାର୍ଯ୍ୟକାରୀ ହେଉଛି କହିଲ? ଅଗ୍ନିର ଗୁଣ କ'ଣ ଆମ ଶରୀର ଭିତରେ? କ୍ଷୁଧା, ତୃଷ୍ଣା, କ୍ଲାନ୍ତି, ନିଦ୍ରା, ଆଳସ୍ୟ, ଏ ପାଞ୍ଚଟା ଗୁଣ ହେଉଛି ଅଗ୍ନିର। ତୁମକୁ କେତେ ପରିମାଣର ଭୋକ ହେଉଛି କି ଶୋଷ ହେଉଛି
ତାକୁ ଦେଖି ହେଉଛି ନା ମାପି ହେଉଛି କିନ୍ତୁ ଗୋଟେ ଏଇଟା ଅଗ୍ନିର ଗୁଣ ଅଗ୍ନିର ଗୁଣ ପାଇଁ ତ ମୁଁ ଭୋକ ହେଉଛି ଶୋଷ ହେଉଛି କେତେ ପରିମାଣର ଭୋକ ହେଉଛି ସେଇଟା କିଏ ଦେଖିପାରିବ କି ତୁମ ଭିତରେ ଆଳସ୍ୟ କେତେ ପରିମାଣର ଅଛି ମୁଁ କ'ଣ କହିପାରିବି କ୍ଲାନ୍ତି ଜନିତ ଯନ୍ତ୍ରଣା ତୁମେ କେତେ ପରିମାଣରେ ଭୋଗ କରୁଛ ମୁଁ ମାପିପାରିବି ଆମ ଶରୀରରେ ପାଣିର ଅଂଶ ସେମିତି ଅଛି କ'ଣ କ'ଣ ଅଛି କହିଲ ସ୍ଥୂଳ ତତ୍ତ୍ୱ ରହିଛି ଶୁକ୍ର ଶୁକ୍ର କହିଲେ ବୁଝିପାରୁଛ ବୀର୍ଯ୍ୟବିନ୍ଦୁ ଶୁକ୍ର ରକ୍ତ ମଜା ମଳ ମୂତ୍ର ଏଇ ପାଞ୍ଚଟା ହେଲା ପାଣିର ଗୁଣ ଶରୀର ଭିତରେ ଥାଏ ଆଚ୍ଛା ବାହାରକୁ ଏଗୁଡ଼ାକ ବାହାରିଲେ ଦେଖା ହୁଏ ଭିତରେ ଥିଲେ ଦେଖିବ କି ପୃଥିବୀ ଯେମିତି ତିନି ଭାଗ ଜଳ ଗୋଟିଏ ଭାଗ ସ୍ଥଳ ଠିକ୍ ସେମିତି ପିଣ୍ଡ ଭିତରେ ମଧ୍ୟ ସତୁରି ଭାଗ ଜଳ ତିରିଶ ଭାଗ ସ୍ଥଳ ମାଟିର ଭାଗ ହେଉଛି ତିରିଶ ବୁଝିପାରିଲେ ନା କଥା ହେଲେ ଯେଉଁ ଶରୀରକୁ ସମସ୍ତେ ଦେଖୁଛନ୍ତି ଦେଖାଯାଉଥିବା ଶରୀରର ସ୍ଥୂଳ ଅଂଶ ମାଟିରେ ନିର୍ମିତ ତେଣୁ ଶରୀରକୁ କୁହାଯାଏ ମାଟିର ଶରୀର ବାୟୁର ଗୁଣ ପୁଣି ଆମ ଶରୀରର ଶରୀର ଅଂଶରେ ରହିଛି କ'ଣ କ'ଣ କାର୍ଯ୍ୟ ସମ୍ପାଦିତ ହେଉଛି ବାୟୁର ଧାରଣ ଚାଳନ ସଙ୍କୁଚନ ପ୍ରସାରଣ କ୍ଷେପଣ ଏ ପାଞ୍ଚଟା ଗୁଣ ହେଉଛି ବାୟୁର କାର୍ଯ୍ୟ ଶରୀର ଭିତରେ ପୁଣି ଆହୁରି କେତେ ବାୟୁ କଥା ମୁଁ ଆଉ ସିଆଡ଼କୁ ଯାଉନାହିଁ ଯେଉଁ ପ୍ରାଣ ଆପାନ ବ୍ୟାନ ଉଦାନ ସମାନ ବହୁତ କଥା ଆମର ମନେକର କଣ୍ଠ ପଶିଗଲା ସେଇଟା କେଉଁ ବାୟୁର କ'ଣ ହେଲା ସଙ୍କୁଚନ ଗୁଣ ଆମର ରକା ପଶିଗଲା ପବନ ଅଟିକିଗଲା ସେ ବହୁତ କଥା ଆଚ୍ଛା ଶରୀର ଭିତରେ ୟାର କାର୍ଯ୍ୟ ଚାଲିଛି ବାୟୁର କାର୍ଯ୍ୟ ଦେଖାଯାଉଛି କି ଉପରକୁ ଆକାଶ ତତ୍ତ୍ୱ ଅଂଶରୁ ଆମ ଶରୀର ଭିତରେ କ'ଣ କ'ଣ ଅଛି କାମ କ୍ରୋଧ ଲୋଭ ମୋହ ଲଜ୍ଜା ବୁଝିପାରିଲ ଏଇ ପାଞ୍ଚଟି ଗୁଣ ଶରୀରରେ କାର୍ଯ୍ୟକାରୀ ହେଉଛି ଆଚ୍ଛା କାହା ଭିତରେ କାମ ଶକ୍ତି କେତେ ପରିମାଣର ଦେଖାଯାଉଛି କ୍ରୋଧର ପରିମାଣ କେତେ ଦେଖାଯାଉଛି ଲୋଭ ମୋହର ପରିମାଣ କେତେ ତାକୁ କିଏ ମାପିପାରିବ ଦେଖିବ ହଉ ନାହିଁ ବୁଝିପାରିଲ ଆଚରଣରୁ ଯାହା ଅନୁଭବ କରିବେ ଲୋକଟା ଲୋଭୀ ହଁ କି ନାହିଁ କିନ୍ତୁ ଲୋଭର ପରିମାଣ କେତେ ଦେଖାଯାଉଛି ନା ମାଟିର ଯାହା ଗୁଣ ସବୁ ଦେଖାଯାଉଛି କି ନାହିଁ ମାଟିର ଗୁଣରୁ ଆମ ଶରୀର ଭିତରେ କ'ଣ କ'ଣ କି ତିଆରି ହେଇଛି ଅସ୍ଥି ହାଡ଼ ମାଂସ ନଖ ଚର୍ମ ଲୋମ ଏଗୁଡ଼ା ସବୁ ଦେଖାଯାଉଛି କି ନାହିଁ ଶରୀର କହିଲେ ହାଡ଼ ମାଂସ ଚମଡ଼ାକୁ ବୁଝାଏ ନଖ ଆଦିକି ତେଣୁ ଏହାକୁ ମାଟିର ଶରୀର କୁହାଯାଏ ଆଉ ଏଥର ବୁଝିଲା ଯାହା ଦେଖାଯାଏ ତାକୁ ତାହା ବୋଲି କୁହାଯାଏ ଏଇଠି ଗୋଟେ ଉଦାହରଣ ଦେଲେ ବୁଝିପାରିବ ତରକାରୀରେ ଜିରା ପଡ଼ିଛି ଧନିଆ ପଡ଼ିଛି ତେଲ ଲୁଣ ଅଦା ଲଙ୍କା କାଜୁ ଚାରମଗଜ ସବୁ ପଡ଼ିଛି କିନ୍ତୁ ମୁଖ୍ୟ ଜିନିଷର ନାଁ ଧରି କୁହାଯାଏ ନା ତମ ଘରେ ଆଜି କ'ଣ ତରକାରୀ ହେଇଛି ପୋଟଳ ତରକାରୀ ଫୁଲକୋବି ତରକାରୀ ବନ୍ଧାକୋବି ତରକାରୀ କୁହାଯାଉଛି କି ଜିରା ମସଲା ଧନିଆ ସବୁ ଏମିତି କୁହନ୍ତି କି ମୁଖ୍ୟ ଜିନିଷଟାକୁ କୁହନ୍ତି ନା ଯୋଉଟା ଅଧିକ ଅଛି ହଁ ଯୋଉଟାକୁ ବେସ୍ କରିକି ତରକାରୀଟା କରାଯାଇଛି ସେମିତି ଅନ୍ୟ ସମସ୍ତ ଉପାଦାନ ଶରୀର ନିର୍ମାଣ ଉପଯୋଗରେ ଲାଗିଥିଲେ ମଧ୍ୟ ହାଡ଼ ମାଂସ ମାଟି ଅଂଶ ହେଇଥିବାରୁ ମାଟିର ଅଂଶ ହେଇଥିବାରୁ ଶରୀରକୁ ମାଟିର ଶରୀର ବା ମାଟିପିଣ୍ଡ ବୋଲି କୁହାଯାଏ ବୁଝିପାରିଲ ମୃତ୍ୟୁ ପରେ ମାଟିର ଶରୀର ମାଟିରେ ମିଶିଯାଏ ଆତ୍ମାର ତ ମୃତ୍ୟୁ ନାହିଁ ପ୍ରକୃତିର କ୍ରମ ବିକାଶ ଦ୍ୱାରା ହିଁ ଜଗତରେ ଭିନ୍ନ ଭିନ୍ନ ବସ୍ତୁ ତଥା ଜୀବମାନଙ୍କର ଜନ୍ମ ହୁଏ ଏହି କ୍ରମ ବିକାଶ ମଧ୍ୟରେ ବସ୍ତୁ ତଥା ଜୀବ ସକଳର ବିନାଶ ମଧ୍ୟ ହୁଏ ଜାଣିଛ ତ ଯାହାକୁ ସମସ୍ତେ ମୃତ୍ୟୁ କହୁଛନ୍ତି ମାନେ ପ୍ରକୃତିର କ୍ରମ ବିକାଶ ମଧ୍ୟରେ ଜୀବନ ଆଉ ମୃତ୍ୟୁ ମାନେ ଗୋଟେ କ୍ରିୟାର ଦୁଇଟି ପକ୍ଷ ଭଳିଆ କଥା ବାସ୍ତବରେ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ ଯେଉଁ ପଦାର୍ଥ ଦେଖାଗଲା ସେଇଟା ଜନ୍ମ ଯେଉଁ ପଦାର୍ଥ ଆମ ଆଖି ଆଗରୁ ଲୁପ୍ତ ହେଇଗଲା ସେଇଟା ହେଉଛି ମୃତ୍ୟୁ ଆଉ କ'ଣ ତେଣୁ ପରମାଣୁର ବିଘଟନରୁ ସଂସାର ସୃଷ୍ଟି ହେଇଛି ପରମାଣୁର ବିଘଟନରେ ପ୍ରଳୟ ବି ହୁଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଉଭୟର ପ୍ରଳୟ ହୁଏ ମୃତ୍ୟୁ ପରେ ମନୁଷ୍ୟ ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରରେ ବଦଳିଯାଏ ବୈଜ୍ଞାନିକ ନିୟମ ଅନୁସାରେ ଯେଉଁ ପଦାର୍ଥର କଠିନ ଅବସ୍ଥା ତରଳ ଅବସ୍ଥା ଗ୍ୟାସୀୟ ଅବସ୍ଥା ଯେଉଁ ଅବସ୍ଥାରେ ସେ ପରିବର୍ତ୍ତିତ ହଉ ତାର ଅସ୍ତିତ୍ୱଟା ଥାଏ କି ନାହିଁ ଯେକୌଣସି ରୂପରେ ହଉ ଥାଏ ନା ଯେତେବେଳେ ମନୁଷ୍ୟର ମୃତ୍ୟୁର କ୍ରିୟା ଆରମ୍ଭ ହୋଇଯାଏ ସେତେବେଳେ ଶରୀରସ୍ଥ ଅସଂଖ୍ୟ ପରମାଣୁ ଜୀବକୋଷ ଯାହାକି ଜୀବନକାଳ ମଧ୍ୟରେ ଏକ କୈନ୍ଦ୍ରିକ ଶକ୍ତି ମନ ଦ୍ୱାରା ସଂଗଠିତ ରୂପରେ କାର୍ଯ୍ୟ କରି ଆସୁଥିଲେ ସେମାନଙ୍କ ମଧ୍ୟରେ ବିଘଟନ ଆରମ୍ଭ ହୋଇଯାଏ ବୁଝିପାରିଲ ମୃତ୍ୟୁ ପାଖେଇ ଆସିଲେ ଶରୀରର କୋଷଗୁଡ଼ିକ ଚେତନ ଶକ୍ତି ଦ୍ୱାରା ଟାଣି ହେଇଯାଏ ଯାହା ଫଳସ୍ୱରୂପ ସ୍ଥୂଳ ଶରୀରଟା ମାନେ ସ୍ଥୂଳ ଶରୀର ଯେଉଁ ସ୍ଥୂଳ କଳେବରଟା ସେଇଟା ଧୀରେ ଧୀରେ ନିଷ୍ପ୍ରାଣ ହେଇଯାଏ ଆଉ ସୂକ୍ଷ୍ମ ଶରୀର ସକ୍ରିୟ ହେଇଯାଏ ଆଉ ବୁଝିପାରୁଛ ପଞ୍ଚ ଜ୍ଞାନେନ୍ଦ୍ରିୟ ମନ ବୁଦ୍ଧି ଅହଙ୍କାର ଇଏ ସୂକ୍ଷ୍ମ ଶରୀର ଧାରଣ କରି ଶରୀର ଭିତରୁ ବାହାରି ଯାଆନ୍ତି ଆଉ ଆତ୍ମା ତ ପିଣ୍ଡ ଛାଡ଼ି ଚାଲିଯାଏ ସ୍ଥୂଳ ଶରୀରରୁ ବାୟୁ ଯାଇ ବାୟୁ ତତ୍ତ୍ୱରେ ମିଶିଯାଏ ଶୂନ୍ୟତା ଯାଇ ଆକାଶ ତତ୍ତ୍ୱରେ ମିଶିଯାଏ ସମସ୍ତେ ପିଣ୍ଡରୁ ଯାଇକରି ବ୍ରହ୍ମାଣ୍ଡ ସତ୍ତାରେ ଯିଏ ଯୋଉଠି ମିଶିଯାଆନ୍ତି ପଡ଼ି ରହେ କେବଳ ମାଟିର ଶରୀରଟା ଆଉ କ'ଣ ସେଇଟା ସେଇଥିପାଇଁ ହାଡ଼ ମାଂସ ଯୋଉ ଏଗୁଡ଼ାକ ମାଟିରେ ମିଶିଯାଏ ଆଉ ଶରୀରର ତିନି ପ୍ରକାର ଗତି ହୁଏ ଜଣେ ଜଣେ ପୋଡ଼ି ଦିଅନ୍ତି ଆଉ କେଉଁ ଜାଗାରେ କିଏ ପୋତି ଦିଅନ୍ତି ନଚେତ ଫୋପାଡ଼ି ବି ଦିଅନ୍ତି ଯାହା କଲେ ବି ତାହା ମାଟିରେ ମିଶିବ ପୋଡ଼ି ଦେଲେ ପାଉଁଶ ହେଇ ମାଟିରେ ମିଶିବ ପୋତି ଦେଲେ କୁର୍ମିକୀଟ ହେଇ ମାଟିରେ ମିଶିବେ ଆଉ ଫୋପାଡ଼ି ଦେଲେ ଯେଉଁଟା କ'ଣ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି
ଯେଉଁଟା ଚୌତିଶାରେ ଲେଖା ହେଇଛି। ଆ ଖାଇଦେଲେ ବି ମଳ ହେଇକରି ସେ ପରବର୍ତ୍ତୀ ଅବସ୍ଥାରେ ରୂପାନ୍ତରିତ ହେଇକି ମାଟିରେ ମିଶିବେ, ଆଉ କୋଟିପତି ହଉ କି ଦିନ ମଜୁରିଆ ହଉ, ଯିଏ ଯେତେ ବଡ଼ ଲୋକ ହଉ ଛୋଟ ଲୋକ ହଉ, ଯିଏ ବି ସାମାଜିକ ପ୍ରତିଷ୍ଠା ପାଇଥାଉ ନ ପାଇଥାଉ, ଯିଏ ବି ସମସ୍ତେ ମାଟିରେ ମିଶିଯାଆନ୍ତି। ତେବେ ମାଟିର ଶରୀର ମାଟିରେ ମିଶିବାଟା ସ୍ୱାଭାବିକ କଥା ଆଉ, ବୁଝିପାରିଲ? ଆମ ଶରୀରକୁ ମାଟି ଘଟ କୁହାଯାଏ, ମାଟି ଶରୀର କୁହାଯାଏ, ମାଟିର ଶରୀର ମାଟିରେ ମିଶିଯାଏ। ତେଣୁ ମାଟିର ଶରୀର ମାଟିରେ ମିଶିଯିବା ପୂର୍ବରୁ ଆମର କରଣୀୟ କର୍ତ୍ତବ୍ୟ କ'ଣ? ଆତ୍ମିକ ଉନ୍ନତି ପାଇଁ ଚେଷ୍ଟା କରିବା, ଏ ଜନ୍ମରେ ନିଜକୁ ଚିହ୍ନିବା, ଈଶ୍ୱରଙ୍କୁ ଜାଣିବା, ବୁଝିପାରିଲ? ତିନିଟା କାମ ତ ଆଉ ମଣିଷ, ଆଉ ନିଜକୁ ଚିହ୍ନିବା, ଭଗବାନଙ୍କୁ ମାନିବା, ଆଉ ଗୋଟେ କାମ ହେଲା ଜଗତର କଲ୍ୟାଣ କରିବା। ଏତିକି ହେଇଗଲେ ମାନବ ଜନ୍ମ ସଫଳ ହେଇଗଲା ଆଉ। ଆ ମାଟିର ଶରୀର ମାଟିରେ ମିଶିଯାଉ ପଛେ ମୋର ଦୁଃଖ କିଛି ନଥିବ ଆଉ। ସେଇ ଯୋଉ କ'ଣ ଗୋଟେ ଲେଖା ହେଇଥିଲା, ଏ ମାଲିକ ତେରେ ବନ୍ଦେହମ୍ ଏସା ହୋ ହମାରା କରମ୍ ନେ କି ପର ଚଲେ ଓର ବଦି ସେ ଟଲେ ତାକି ହସତେ ହୁଏ ନିକଲେ ଦମ୍। ବୁଝିପାରିଲ ନା କଥା? ହସି ହସି ଯେମିତି ମରିପାରେ, ମାଟିର ଶରୀର ମାଟିରେ ମିଶିବ ଏଟା ସ୍ୱାଭାବିକ ସୃଷ୍ଟିର ନିୟମ, କିନ୍ତୁ ହସି ହସି ଯେମିତି ଆମେ ମରିପାରିବା, ତାକି ହସ୍ତେ ହୁଏ ନିକିଲେ ଦମ୍। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।